ଆଜି ଯେଉଁ ଜାନୁଆରୀ 26, ଆଜି ଭାରତବର୍ଷରେ ଆନନ୍ଦ ଉଲ୍ଲାସ ଚାଲିଥିଲା ବେଳେ ବରିଷ୍ଠ ନାଗରିକମାନେ ଆଜି ଦୁଃଖରେ ଅଛନ୍ତି। ଚିତ୍ରଶିଳ୍ପୀ ନାରାୟଣ ସାହୁ, ବରିଷ୍ଠ ନାଗରିକ, ଭୁବନ। ଆମେ ଏଇତିକି ଦାବି ରଖୁଛୁ ଯେ ଭୁବନର ଯେଉଁମାନେ 60 ବର୍ଷରୁ ଉର୍ଦ୍ଧ୍ୱ ବାର୍ଦ୍ଧକ୍ୟ ଭତ୍ତା ପାଇବାକୁ ହକଦାର, ସେମାନେ ଆଜି ଆମ ମିଟିଂରେ ଆପତ୍ତି କଲେ ଯେ ଆମେ ଆଜିକି 7 ମାସ ହେଲାଣି, ଯେଉଁ 3000 ଟଙ୍କା ସରକାର ପ୍ରଚାର କରିଥିଲେ ସମସ୍ତଙ୍କୁ ଦିଆହେଉଛି ବୋଲି, ଆଜି ପର୍ଯ୍ୟନ୍ତ ସେମାନେ ଦେଲା ଦିଆଗଲା ନାହିଁ। 3500 ଟଙ୍କା ଭିନ୍ନକ୍ଷମ ଲୋକମାନଙ୍କୁ ଦିଆହେବା କଥା, ତାଙ୍କୁ ବର୍ତ୍ତମାନ ଦିଆଗଲାଣି, କିନ୍ତୁ ଆମେ ବର୍ତ୍ତମାନ ଅପେକ୍ଷାରେ ଅପେକ୍ଷା କରିକି ରହିଛୁ। ଯଦି ମୁଖ୍ୟମନ୍ତ୍ରୀ ଏ ବିଷୟରେ ତୁରନ୍ତ କାର୍ଯ୍ୟକ୍ରମ ନ କରିବେ, ତାହେଲେ ଆମେ ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀଙ୍କୁ ସବୁ ଦରଖାସ୍ତ ଦ୍ୱାରା ଜଣାଇବୁ। 4 ମାସ ଅପେକ୍ଷା କରିବୁ, ନହେଲେ ଆମେ ନିଶ୍ଚିତ ଭାବରେ 4 ମାସ ପରେ ଆତ୍ମହତ୍ୟା କରିବୁ। ମୋ ନାଁ ହେଉଛି ବିପ୍ରବର ସାହୁ। ମୁଁ ଢେଙ୍କାନାଳ ଜିଲ୍ଲା କିଷାନ କଂଗ୍ରେସର ସଭାପତି ଏବଂ ଢେଙ୍କାନାଳ ଜିଲ୍ଲା ବରିଷ୍ଠ ନାଗରିକ ମଞ୍ଚର ମୁଁ ମଧ୍ୟ ଜଣେ ବରିଷ୍ଠ ନେତୃତ୍ୱ। ଏହା ହେଉଛି ଭାଇମାନଙ୍କ ମନରେ ବିଭିନ୍ନ ପ୍ରକାର ଜାଗରଣ ସୃଷ୍ଟି ହେଇଛି। ଆଜି ଯେଉଁ ଜାନୁଆରୀ 26, ଆଜି ଭାରତବର୍ଷରେ ଆନନ୍ଦ ଉଲ୍ଲାସ ଚାଲିଥିଲା ବେଳେ ବରିଷ୍ଠ ନାଗରିକମାନେ ଆଜି ଦୁଃଖରେ ଅଛନ୍ତି। ଯେଉଁ 3000 ଟଙ୍କା କଥା ଆଜି ଉଠିଲା, ଏ 3000 ଟଙ୍କା ବିଜେପି ସରକାର ଯେତେବେଳେ ନିର୍ବାଚନ ଇସ୍ତାହାର ଦେଇଥିଲା କହିଥିଲା, କିନ୍ତୁ 80 ବର୍ଷ କଥା କହିନଥିଲା। ଆଜି 80 ବର୍ଷ କଥା ଉଠେଇଲା ବେଳକୁ ଲୋକଙ୍କ ମନରେ କ୍ଷୋଭ ସୃଷ୍ଟି ହେଉଛି ଏବଂ ଏ 80 ବର୍ଷଟା ଯେ କିଏ ବଞ୍ଚିବ ସେ ପର୍ଯ୍ୟନ୍ତ, ତାକୁ ମଧ୍ୟ ଟିକେ ସରକାରଙ୍କର ଚିନ୍ତା କରିବା କଥା। ତେଣୁ ସରକାରଙ୍କୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଅନୁରୋଧ କରୁଛୁ ଯେ ଏଇ ଚିନ୍ତାଧାରାଟାକୁ ପରିବର୍ତ୍ତନ କରି। ମାନ୍ୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ପ୍ରଥମେ ପ୍ରଣାମ କରୁଛି। ଆମେ ମୁଁ ବରିଷ୍ଠ ନାଗରିକ, ଆମ ବରିଷ୍ଠ ନାଗରିକ ବି ସଂଘ ଅଛି। ତେଣୁ କରିକି ମୁଁ ଆପଣଙ୍କୁ ଏତିକି ଆପତ୍ତି କରୁଛି, ଆପଣ ଆମକୁ ପ୍ରତିଶ୍ରୁତି ଦେଇକି ଦେଲେ ଯାହା, ଆମେ ଆପଣଙ୍କ ପ୍ରତିଶ୍ରୁତି ପୂରଣ କଲୁ। ଆପଣଙ୍କ ପ୍ରତିଶ୍ରୁତି ପୂରଣ କଲୁ, ଆପଣ ସରକାର ଗଢ଼ିଲେ, କିନ୍ତୁ ବର୍ତ୍ତମାନ ଆମର ପ୍ରତିଶ୍ରୁତି ଆପଣ ପାଳନ କରୁନାହାନ୍ତି। ଆମ ବରିଷ୍ଠ ନାଗରିକମାନଙ୍କୁ ଡିକ୍ଲେୟାର କଲେ 3000 ଟଙ୍କା ଦେବାକୁ। ତେଣୁ କରିକି ଆମେ ବରିଷ୍ଠ ନାଗରିକମାନେ ତ ରୋଗସ୍ଥି, କିଏ 2000 ଟଙ୍କା ମାସକୁ ମେଡ଼ିସିନ ଯାଉଛି ତ କାହାର 3000 ଟଙ୍କା ମାସକୁ ଯାଉଛି। ଆପଣ ଯେଉଁ 1000 ଟଙ୍କା ଦେଉଛନ୍ତି, ଆମେ କ'ଣ କରିବୁ? ତେଣୁକରି ଆପଣ ଦେବେ ଦୟା କରିକି ଆମ ବରିଷ୍ଠ ନାଗରିକଙ୍କୁ 3000 ଟଙ୍କା ତୁରନ୍ତ ଭତ୍ତା ଦିଆଯାଉ। ଆଉ ଯଦି ଆପଣ ନ ଦେଇପାରିବେ, ଆପଣ ଘୋଷଣା କରନ୍ତୁ ଏ ତୁମ ସରକାର ଦେଇପାରିବନି, ଆମେ ଜାଣିବୁ ଆପଣ ଧୋକା ସରକାର। ଆମେ କିଛି ନ ପାଇଲେ ବାଧ୍ୟ ହେଇକି ଆତ୍ମହତ୍ୟା କରିବୁ। ଆଉ ଏଇଟା ଖାଦ୍ୟ ବିହୁନେ, ରୋଗ ବିହୁନେ କାହିଁ ଛଟପଟ ହେବୁ? ତେଣୁ ଦେବା କଥା ତୁରନ୍ତ ଦିଅନ୍ତୁ, ଯଦି ନ ଦେବା କଥା ଡିକ୍ଲେୟାର କରିଦିଅନ୍ତୁ ଆମେ ଆପଣଙ୍କୁ ଭୋଟ ଦେଇନୁ, ତେଣୁକରି ଆପଣ ପାଇନାହାନ୍ତି।